ଗତ କାଲି ଯୋଗିଆପଲ୍ଲି ଯାଇକି ମୋ ଶ୍ୱଶୁର ଘରଠୁ ଆମକୁ ଜୋର ଜବରଦସ୍ତି କରିକି ପ୍ରାୟ ରାତି 4ଟାରେ ଉଠେଇକି ଆଣିଲେ। ଆଣିକି ଥାନାରେ ସେ ଗାଁରେ ବି ବୁଲେଇକି ଆଣିଲେ, ଲୋକ ଦେଖାଇଲା ଭଳି। ତାପରେ ଜୋର ଜବରଦସ୍ତି କରିକି ଚାଲ ଭାଇ ଆଉ ବସ୍ ଗାଡ଼ିରେ, ଏଠି ଆସି ଶୀଘ୍ର ଚାଲ, ତୋର ସିଆଡ଼େ କାମ ଅଛି। କ'ଣ ବି ନେଉଛନ୍ତି ନା ସିଆଡ଼େ କୁହା ହେବ, ତୁମେ ଚାଲ ବସ। ବସେଇକି ତାପରେ ଜୋର ଜବରଦସ୍ତି କରି ଧରିକି ଆସିଲେ, ଥାନାରେ ଆଣିକି ଆମକୁ ବସେଇ ଦେଲେ। ବସେଇ ଦେଇକି ଆମେ ଦାନ୍ତ ଘଷିନୁ କି ଆଉ ଝାଡ଼ା ଝଗଡ଼ ବି ସେ ସକାଳୁ କିଛି କରିନୁ, ଗୋଟେ ସମୟ ପର୍ଯ୍ୟନ୍ତ ଆମକୁ ବସେଇ ଦେଲେ। ଆମେ ସେଇଠି ସବୁଥର ଆମକୁ ଏମିତି ଆଣିକି ବସାଉଛନ୍ତି, ଟ୍ରାକ୍ଟର ଗୋଟେ କରୁଛନ୍ତି, ଦିନସାରା ବସେଇ ଦେଉଛନ୍ତି, ମେଣ୍ଟାଲି ପ୍ରେସର ଗୋଟେ ଦେଉଛନ୍ତି, ଆଉ କିଛି ପଚରା ଉଚାର ନାହିଁ, କିଛି ନାହିଁ, ଦିନସାରା ବସାଉଛନ୍ତି ଆଣିକି। ଯେତେବେଳେ ଦରକାର ଆମକୁ ସେତେବେଳେ ଆଣିବା କଥା, କିନ୍ତୁ ଆମକୁ ଦିନସାରା ଆଣିକି ଗୋଟେ ମେଣ୍ଟାଲି ଯେତେବେଳେ ଦେଉଛନ୍ତି ପ୍ରେସର ଦେଉଛନ୍ତି, ଯାହାଫଳରେ କେସ୍ଟା ଆମେ କେମିତି ଉଦ୍ଧ କରୁ। କିନ୍ତୁ ଆମେ ତ ଯେତିକି ଇନଫର୍ମ ପାଉଛୁ ତାଙ୍କୁ ଦେଉଛୁ, ସେ କହୁଛନ୍ତି ଯେ ଆଉ ଇନଫର୍ମ ତୁମେ ଦିଅ, ଆଉ ଡାଟା ଆମକୁ ଗାଁରେ ରୁହ, ଗାଁ ତାଙ୍କୁ ବାଡ଼ିଆ ମରା କରୁଛନ୍ତି, ଗାଁରେ କ'ଣ ପାଇଁ ରହିବୁ ଆମେ? ଆମେ ଯେଉଁ ସୁବିଧା ହେଲା ଆମେ ସେଫ୍ଟି ଦେଖିକି ରହୁଛୁ, ଏବଂ ତୁମେ ଆମକୁ ତଥ୍ୟ ଦିଅ, ଆମେ ତଥ୍ୟ ଦେଉ, ପୋଲିସ କ'ଣ କରୁଛି? ଆଜ୍ଞା, ପୋଲିସ କହୁଛନ୍ତି ଆମେ ଯାହାକୁ ପଚାରିଲେ ସିଏ ଆମକୁ ବାଡ଼ିଆ ମରା କରୁଛନ୍ତି, ଆଉ ପୋଲିସ ନିଜେ ଯାଇକି ପଚାରିନାହାନ୍ତି କି କେସ୍ ଧରୁନାହାନ୍ତି, କହୁଛନ୍ତି ଆମେ ଧରିବୁ, କ୍ରାଇମବ୍ରାଞ୍ଚକୁ ଦିଅ ବୋଲେ ଦେଉନାହାନ୍ତି। ଏମିତି କରିକି ଆମକୁ ବହୁତ ଅକଥନୀୟ ନିର୍ଯାତନା କରୁଛନ୍ତି, ଆଉ ବାହାରେ ମିଡ଼ିଆରେ କହିବନି କି କେଉଁଠି ରାଲି କରିବନି, ଧମକ ଚମକ ଦେଉଛନ୍ତି ଯେ ଆଉ ତୁମେ ଗୋଟେ ଫ୍ରାସ୍ କରୁଛ, ନାଟକ କରୁଛ ବାହାରେ ଯାଇକି, ଆଉ ସେମାନେ କ'ଣ ଧରିଦେଉଛନ୍ତି ତୁମ ପିଲାକୁ? ସେମାନେ କେହି ଧରିବେନି, ଆମେ ଧରିବୁ, ଆଉ ଧରୁ ଆମେ, ଆପଣ ତ ଧରିବା କଥା ଧରୁନାହାନ୍ତି, ଧରୁନାହାନ୍ତି ଯିଏ ଆସାମୀ ସିଏ ଗାଁରେ ବୁଲୁଛି ତାକୁ ଆରେଷ୍ଟ କରୁନାହାନ୍ତି, କେସ୍ ଦିଆହେଲାଣି ଦୁଇ ଥର, ଏସ୍ପିଙ୍କ ପାଖରେ କାଲି ଲେଖିକି ବି ଦେଇଛୁ ଲିଖିତ ଅଭିଯୋଗ, ତା ବାଦେ ସେମାନେ ଧରୁନାହାନ୍ତି। ଏମିତି କରିକି ଆମକୁ ବହୁତ ହଇରାଣ କରୁଛନ୍ତି, ଆମେ ଚାହୁଁଛୁ ଏରା କ୍ରାଇମବ୍ରାଞ୍ଚ ସ୍ପେଶାଲ ଟିମ୍ ଦେଇକି ତଦନ୍ତ କରାଯାଉ, ଆମ ପିଲାକୁ କେଉଁଭଳି ନିର୍ମମ ଭାବେ ସେ ହତ୍ୟା କରିଛନ୍ତି, ଗାଁରେ ଲୋକ ହତ୍ୟା କରିଛନ୍ତି, ଆଉ ଏଇଟାକୁ ନିହାତି ପକ୍ଷେ ଧରାଯାଉ, ତାଙ୍କର ଗୋଟେ ରାକେଟ୍ ଚାଲିଛି। ପୋଲିସ ଆସିକି ଜୋର ଜବରଦସ୍ତି କରିକି ଆମକୁ ଉଠେଇକି ନେଇଛି, ଆମେ ଶୋଇଥିଲୁ ସେଜରେ, ସେଜରେ ଶୋଇଥିଲୁ, ଆମେ ମୁହଁ ଧୋଇନୁ, ଜୋର ଜବରଦସ୍ତି କରିକି ଆମକୁ ଗାଡ଼ିରେ ବସେଇକି ନେଲେ, ନେଇକି ସେ ଥାନାରେ ବସେଇ ଦେଲେ ସକାଳୁ ପ୍ରାୟ ଗୋଟେ ସମୟ ପର୍ଯ୍ୟନ୍ତ, ଆମେ ସେମିତି ଉପାସ ଗୋଟେ ସମୟ ପର୍ଯ୍ୟନ୍ତ ବସିଛୁ। ତା କ'ଣ କରିବୁ ନା ଏସ୍ପିଙ୍କି ଦେଖା ହେବ, ଚାଲୁନାହାନ୍ତି ଆଜ୍ଞା, ହଁ ଯିବ, ଏସ୍ପି ଆସିନାହାନ୍ତି, ଇଏ ହେଇନାହାନ୍ତି, ବିଭିନ୍ନ ପ୍ରକାର ବାଡ଼ ଡଲ ଦେଖିକି ଆମକୁ ବସେଇଲେ। ତାପରେ ଗୋଟେ ସମୟ ନେଲେ, ଏସ୍ପିଙ୍କି ଦେଖା କରେ କ'ଣ ଡିଏସ୍ପିଙ୍କି ଆଡ଼ିସିନାଲ ଏସ୍ପିଙ୍କି ଏମିତି ଦେଖା ଦେଇ କରି କରି ଆମକୁ ଦିନ ସାରା ବିତେଇ ଦେଲେ, କ'ଣ କିଛି ଗୋଟେ ନାହିଁ, ଖାଲି ସେଇ ଗୋଟେ କଥା ପଚାରୁଛନ୍ତି, ତୁମେ ଆଉ ଆମକୁ ତଥ୍ୟ ଦିଅ, ଆମେ ଯାହା ତଥ୍ୟ ପାଇଲୁ ତଥ୍ୟ ଦେଲୁ, ଆଉ କେଉଁଠୁ ତଥ୍ୟ ଦେବୁ? କରିକି କିଏ ମାରିଛି ତାକୁ ଆପଣ ଖୋଜିକି ବାହାର କରନ୍ତୁ, ସେଇଟା ହଁ ଆମେ ଧରିବୁ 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 କହିକି କିଛି ଧରୁନାହାନ୍ତି। ଆସାମୀ ଗାଁରେ ବୁଲୁଛନ୍ତି, ଗାଁରେ ସିଏ କେଉଁଠି ଲୁଚିକି ରହୁଛି କ'ଣ କହୁଛି, ତାକୁ ସିନା ଆପଣ ତଦନ୍ତ କରିକି ଧରିବେ, ଆମକୁ ସେଥିରେ ସାମିଲ କରିକି ମାଡ଼ ଘରେ ଖୁଆଉଛନ୍ତି। ଯଦି ନ ଧରିପାରୁଛନ୍ତି କ୍ରାଇମବ୍ରାଞ୍ଚକୁ ଦେଇଦିଅନ୍ତୁ, କ୍ରାଇମବ୍ରାଞ୍ଚ ତଦନ୍ତ କରୁ, ସିଏ କେଉଁଭଳି ଭାବେ ନିର୍ଯାତନା ଦେଇକି ପିଲାଟାକୁ ମାରିଛନ୍ତି, କାଟିକି ଟିକି ଟିକି କରିକି ବସ୍ତାରେ ପକେଇକି ଆଣିକି ପକେଇଛନ୍ତି ଆମ ବାଡ଼ିପଟେ, ଏଇଟା ସବୁ ତଥ୍ୟ ବାହାରୁ।